ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ସଙ୍କଟରେ ଗୋମାତାଙ୍କ ଜୀବନ, ଗୋଚାଷୀଙ୍କୁ ମିଳୁନି ସରକାରୀ ପ୍ରୋତ୍ସାହନ, ଯାହାଫଳରେ ଏବେ ପତନ ମୁଖରେ ପଡ଼ିଛି ପ୍ରାଣୀଧନ। କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତର ନିରଞ୍ଜନପୁର ଗାଁରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା କୌଣସି ପ୍ରକାର ସହାୟତା ଗୋଚାଷୀଙ୍କ ପାଖରେ ପହଞ୍ଚୁନି। ପଶୁ ସମ୍ପଦ ବିକାଶ ବିଭାଗ ମାଧ୍ୟମରେ ଆସୁଥିବା ସରକାରୀ ସହାୟତା ସବୁ ବାଟମାରଣା କରୁଛନ୍ତି ବିଭାଗୀୟ ସଚିବ ଆର୍ ରଘୁପ୍ରସାଦ। ଫଳରେ ଗୋଚାଷୀମାନେ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ ସେମାନଙ୍କ ପାଇଁ ଏବେ ଗୋପାଳନ ବୋଝ ପାଲଟିଗଲାଣି। ନିରଞ୍ଜନପୁର ଗାଁର ଅଧିକାଂଶ ପରିବାର ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ବେଳେ ସେମାନେ ଏବେ ଏଥିରୁ ମୁହଁ ଫେରାଇବାକୁ ଆରମ୍ଭ କଲେଣି। କାରଣ ଗୋରୁ ଗାଈଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ସରକାରଙ୍କ ତରଫରୁ ଆସୁଥିବା ଔଷଧ ଓ ଟିକା ଇତ୍ୟାଦିର ସୁବିଧା ମିଳୁନି। ଫଳରେ ନିଜ ହାତରୁ ଖର୍ଚ୍ଚ କରି ସେମାନେ ଗୋରୁ ଗାଈଙ୍କ ଚିକିତ୍ସା କରାଉଛନ୍ତି। ଏହା ସାଙ୍ଗକୁ ଗୋଚାଷୀଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ମଧ୍ୟ ତାର ସୁଫଳ ସେମାନେ ପାଇପାରୁନାହାନ୍ତି। ଜଟଣୀ ନିରଞ୍ଜନପୁରରୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ। ପତନ ମୁଖରେ ପ୍ରାଣୀଧନ, ବୋଝ ପାଲଟିଲାଣି ଗୋପାଳନ। ପଶୁ ସମ୍ପଦ ବିଭାଗର ମନମାନି କାମ, ଅର୍ଥ ଲୁଟିବାରେ ରଘୁପ୍ରସାଦଙ୍କ ମନ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ କନ୍ତିଆ ପଞ୍ଚାୟତର ନିରଞ୍ଜନପୁର ଗାଁ। ଏହି ଗାଁରେ ବସବାସ କରନ୍ତି 80ରୁ ଅଧିକ ପରିବାର। ଗୋପାଳନ ହେଉଛି ଏହି ଗାଁ ଲୋକଙ୍କ ମୁଖ୍ୟ ବ୍ୟବସାୟ। ଦୁଗ୍ଧ ବିକ୍ରି କରି ଏମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ନିଜସ୍ୱ ଉଦ୍ୟମରେ ଗୋରୁ ଗାଈ ରଖି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ପାଇଁ ଗୋପାଳନ କରିଥାନ୍ତି। ହେଲେ ଏବେ ସେମାନେ ଏହି ବେଉସା ପ୍ରତି ବିମୁଖ, କାରଣ ସରକାରୀ ସ୍ତରରେ ଗୋପାଳନ ଯୋଜନାରେ ଆସୁଥିବା ସବୁ ପ୍ରକାର ସହାୟତାରୁ ବଞ୍ଚିତ ଏମାନେ। ଗୋରୁ ଗାଈମାନଙ୍କୁ ରୋଗ ହେଲେ ସରକାରୀ ଭାବେ ଚିକିତ୍ସା ସୁବିଧା ମିଳୁନାହିଁ। ଫଳରେ ନିଜେ ଡାକ୍ତର ଡାକି ଔଷଧ କିଣି ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ଗୋଚାଷୀ। ଏହା ସହ ଅନେକ ଗରିବ ଗୋଚାଷୀ ଗୋରୁ ଗାଈଙ୍କୁ ରଖିବା ପାଇଁ ଭଲ ଗୁହାଳଟିଏ ବି କରିପାରୁନାହାନ୍ତି। ସରକାରଙ୍କ ମୋ ଗୁହାଳ ଯୋଜନାରୁ ମଧ୍ୟ ଏମାନଙ୍କ ପାଇଁ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ସେହିପରି ଦୁଗ୍ଧଜାତ ଦ୍ରବ୍ୟ ବିକ୍ରିର ସଠିକ ବଜାର ବ୍ୟବସ୍ଥା ନଥିବା ବେଳେ ବ୍ୟାଙ୍କ ଋଣ ସହାୟତାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଗୋଚାଷୀ। ସରକାରୀ ସାହାଯ୍ୟ ତ ଆମକୁ କିଛି ମିଳୁନି। ଆମେ ଏଇ ଗାଈ ଗୋରୁ ରଖିକି ଚଳୁଛୁ। କରୋନା ସମୟରେ କିଛି ଆମକୁ ସରକାରୀ ସହାୟତା କିଛି ନାହିଁ। ଏଥିରେ କିଛି ଆମକୁ ସାହାଯ୍ୟ ନାହିଁ। ଏଥିରେ ଆମେ କ'ଣ କରିବୁ? କ୍ଷୀର ବିକ୍ରି ହଉନି କରୁଣା ଯୋଗେ, ଆମେ ଏବେ ଏଇଠି ମରୁଛୁ। ସରକାର ଯଦି କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ ତ ଆମେ ଆଗକୁ ଆଗକୁ ଯିବୁ। ଆଗକୁ ଆମର ଯେଉଁ ଅଛି ଗୋପାଳନ, ଆମେ ଆଗକୁ ବଢ଼େଇ ପାରିବୁ। ସରକାର ଓ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ନିରଞ୍ଜନପୁରର ଗୋଚାଷୀ। ଗୋମାତାଙ୍କ ଚିକିତ୍ସା ଓ ଗୋଚାଷୀଙ୍କୁ ଆର୍ଥିକ ସହାୟତା ଇତ୍ୟାଦି ସବୁଥିରେ ଦେଖାଦେଇଛି ଅବ୍ୟବସ୍ଥା। କାରଣ ପଶୁ ସମ୍ପଦ ବିକାଶ ବିଭାଗର ସଚିବ ଆର୍ ରଘୁପ୍ରସାଦ ହିଁ ସାଜିଛନ୍ତି ମୁଖ୍ୟ ଖଳନାୟକ। ଗୋପାଳନ ଯୋଜନାରେ ରାଜକୋଷରୁ ଆସୁଥିବା ଅର୍ଥକୁ ହରିଲୁଟ କରି ଗୋଚାଷୀଙ୍କ ପେଟରେ ଲାତ ମାରୁଛନ୍ତି ରଘୁପ୍ରସାଦ। ସେଥିପାଇଁ ସରକାରୀ ସହାୟତାରୁ ବଞ୍ଚିତ ହୋଇ ଗୋପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ଚାଷୀ। ତେଣୁ ଗାଈଗୋରୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ସହ ଗୋଚାଷୀଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ଦିଗରେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ବୋଲି ଦାବି କରିଛନ୍ତି ଗୋପାଳ ପରିବାର। ସରକାରଙ୍କର କିଛି ଆଜି ଯାଏଁ ସହାନୁଭୂତି ବି ଆମ ପାଇଁ କି ନାହିଁ। ଯାହା ସାହାଯ୍ୟ କରିଥାନ୍ତେ ଆମେ ଖାଲି ଶୁଣୁଛୁ, କିନ୍ତୁ ସବୁ କୁଜି ନେତାଙ୍କ ପାଇଁ କି ସବୁ କାମ। ଆମ ପାଖେ ଟିକେ ପାଞ୍ଚ ପଇସାରେ ବି ସହଯୋଗ ସରକାରଙ୍କର ପାଇଲାନି। ଯଦି ଗାଈକି ଥାଇଲେସିସ୍ ହେଇଗଲା କି କୌଣସି ରୋଗ ହେଲା, ଯେଉଁ ଡକ୍ଟରକୁ ଆମେ ଡକେଇଲୁ, ସେମାନେ 300 ଟଙ୍କା ନେବେ ତାଙ୍କର ଫିସ୍। ଗାଈ ଆଡ଼େ ଛେନା କ୍ଷୀର ସବୁ ଫୋପଡ଼ା ହେଲାଣି, ସବୁ ଲକଡାଉନରେ ବନ୍ଦ, କିଛି ବେପାର ହେଇପାରୁନି। ଗାଈ ଦୁହୁଁଛୁ, କ୍ଷୀର ଢାଳୁଛୁ। ଗାଈକି ଦାନା ଦେବା ପାଇଁ ବି ଆମ ପାଖରେ ଆଉ ପଇସା ପତ୍ର ନାହିଁ। ଗୋରୁ ଏବେ ଲୋପ ପାଇବା ସମୟ ଆସି ପହଞ୍ଚିଗଲାଣି, ଆମେ ଯାହା ଦେଖୁଛୁ। ଅନ୍ୟପଟେ ନିରଞ୍ଜନପୁର ଗୋଚାଷୀଙ୍କ ସମସ୍ୟା ସମ୍ପର୍କରେ ପ୍ରାଣୀଧନ ଅଧିକାରୀଙ୍କ କହିବା କଥା ହେଲା, ଏହି ଗାଁ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ହୋଇଥିବାରୁ ଆମର କୌଣସି ସ୍କିମ୍ ଏଠାରେ ଦିଆଯାଉନାହିଁ, କାରଣ ଶ୍ରୀମନ୍ଦିର ପ୍ରଶାସନ ଏକ ଚିଠି ମାଧ୍ୟମରେ ଏଥିପାଇଁ ମନା କରିଛନ୍ତି। ଆମର ଏମ୍ବିଓ ଗାଡ଼ି ପ୍ରତ୍ୟେକ ମାସରେ ମୁଣ୍ଡଳ ଆଉ ନିରଞ୍ଜନପୁର ଥରେ ଲେଖେ ପଡ଼ୁଛି। ସେଥିରେ ଆମର କେବଳ ୟୁଜର ଫିସ୍ ନେଇ ସେଠି ଆମର ଚିକିତ୍ସା କରାଯାଉଛି। ସଫିସିଏଣ୍ଟ ଦରକାର, ସେମାନେ ପ୍ରତ୍ୟେକ ଏଲ୍ଏସି କିମ୍ବା ଭିଡିକି ଆସିଲେ ଆମେ ତ ମେଡ଼ିସିନ ଏତେ ଅଛି ଯେ ଆମେ ସାରିପାରୁନୁ। ତେଣୁ ଯଦି ସେମାନଙ୍କର ଟେମ୍ପଲ ଟ୍ରଷ୍ଟ ଜାଗା ଥାଏ, ସେଥିରେ କୌଣସି ସ୍କିମ୍ ତାଙ୍କୁ ଦେଇହେବ ନାହିଁ। ସରକାରଙ୍କ ଯୋଜନା ତା ବାଟରେ କେବଳ କାଗଜପତ୍ରରେ ଚାଲିଛି, ହେଲେ ଏଠି ବଳି ପଡୁଛନ୍ତି ସାଧାରଣ ଗୋ ଚାଷୀ। ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗର ଅବହେଳା ହିଁ ଏଥିପାଇଁ ମୁଖ୍ୟ ଦାୟୀ। ଗୋଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ବଦଳରେ ବିଭାଗୀୟ ସଚିବ କେବଳ ନିଜ ସ୍ୱାର୍ଥ ସାଧନରେ ବ୍ୟସ୍ତ ରହୁଥିବାରୁ ଏହା ଯେ ଭବିଷ୍ୟତରେ ଏକ ଗୁରୁତର ସମସ୍ୟାକୁ ଡାକି ଆଣିବ, ଏଥିରେ ସନ୍ଦେହ ନାହିଁ। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।